ଦେଖନ୍ତୁ, ଲକ୍ଷ୍ମୀ ହେଉଛି ଗୋଟେ ଏମିତି ଯୋଜନା, ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତଳ ସ୍ତରର ଲୋକମାନଙ୍କ ଲାଗି ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ସବୁବେଳେ ଅଗ୍ରାଧିକାର ଦିଅନ୍ତି। ଆଜି ଲକ୍ଷ୍ମୀ ଗୋଟେ ହେଉଛି ଏଭଳି ଯୋଜନା ଯେଉଁ ଯୋଜନାକୁ ଆଜି ତୃଣମୂଳ ସ୍ତରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଲୋକ କେଉଁଭଳି ଭାବରେ ବ୍ଲକ୍ ସ୍ତରକୁ ଆସିପାରିବେ, ବ୍ଲକ୍ରୁ ଜିଲ୍ଲାକୁ ଆସିପାରିବେ, ଜିଲ୍ଲାରୁ ଆସି ଭୁବନେଶ୍ୱରରେ ପହଞ୍ଚିପାରିବେ, ଏଜୁକେସନ୍ର ଡେଭଲପମେଣ୍ଟ କାମ ହୋଇପାରିବ, ସ୍ୱାସ୍ଥ୍ୟର ହୋଇପାରିବ, ନିଜ ଅଞ୍ଚଳର ବିକାଶରେ ସହଯୋଗ କରିପାରିବେ, ଗୋଟେ ସାଧାରଣ ଲୋକଟେ ସୁବିଧା ପାଇପାରିବ। ତେଣୁ ଲକ୍ଷ୍ମୀ ହେଉଛି ସେଇଭଳି ଯୋଜନା ଯେଉଁଟାକି ଆମର ପ୍ରଥମ ଚାରିଟା ଜିଲ୍ଲାରୁ ଆରମ୍ଭ ହେବ ଏବଂ ମାଲକାନଗିରିରୁ ହିଁ ପ୍ରଥମ ଆରମ୍ଭ ହେବାର ଆମ ପାଖରେ ସୂଚନା ଅଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଭାଗ ତରଫରୁ, ସାଧାରଣ ଲୋକଙ୍କ ତରଫରୁ ସବୁବେଳେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆଜି ଓଡ଼ିଶାର ବିକାଶ ହୋଇପାରିଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସହ ଆଲୋଚନା କରିଛି, ସେ ଆସୋସିଏସନ୍ ସାଙ୍ଗରେ ସେ ଡିସ୍କସନ୍ କରିବେ। ତାର ସାଙ୍ଗରେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ପ୍ରତ୍ୟେକ ଜିଲ୍ଲାର ବସ୍ ଆସୋସିଏସନ୍ ସାଙ୍ଗରେ ଆଲୋଚନା କରିବେ। ସହମତି ନେଇକିନା ଆମେ ଆଲୋଚନାକୁ ସହମତି ନେଇକିନା ଆମେ କାର୍ଯ୍ୟକ୍ରମ ଚାଲୁ କରିବୁ। ଆଉ ବସ୍ ଆସୋସିଏସନ୍ ସବୁବେଳେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ରହି ସବୁବେଳେ ସହଯୋଗ କରୁଛି, ତେଣୁ ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି ସେମାନେ ସହଯୋଗ କରିବେ।